ପବିତ୍ର ବୀରମାଟି, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭାରତୀୟ ମୁକ୍ତି ସଂଗ୍ରାମର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ମାଟି ଭୁବନ, ଭୁବନ ସହରର ବିଶିଷ୍ଟ କାଠଶିଳ୍ପୀ, ରାଜନେତା ରାମଚନ୍ଦ୍ର ନାୟକ ଓ ଭାରତୀ ଦେବୀଙ୍କର ସୁପୁତ୍ର ଅଧ୍ୟାପକ ଡକ୍ଟର ସୁଭାଷ ନାୟକ, ଆଜିର ପବିତ୍ର ଗୁରୁ ଦିବସରେ ମୋର ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଭାରତର ବିଶିଷ୍ଟ ଶିକ୍ଷାବିତ୍, ପୂର୍ବତନ ରାଷ୍ଟ୍ରପତି, ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜୟନ୍ତୀକୁ ସେପ୍ଟେମ୍ବର ମାସ 5 ତାରିଖକୁ ପବିତ୍ର ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପା ମା ପିଲାମାନଙ୍କୁ ଜନ୍ମ ଦେଲା ପରେ ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଜନ୍ମ, ଶିକ୍ଷା, କର୍ମ, ବିବାହ, ମୃତ୍ୟୁ ପ୍ରତ୍ୟେକ ଲୋକଙ୍କର ଜୀବନ ଆସିଥାଏ। ମୁଁ ବା ସେଥିରୁ ବାଦ ପଡ଼ି କିପରି? ବାପା ମାଆଙ୍କଠୁ ଜନ୍ମ ହେଲା ପରେ ପ୍ରଥମେ ମୁଁ ଯେତେବେଳେ 4-5 ବର୍ଷର, 2 ବର୍ଷର ପିଲା ହେଇଥିଲି, ପ୍ରାଥମିକ ବିଦ୍ୟାଳୟ ଯିବା ପୂର୍ବରୁ, ଆମ ସମୟରେ 77, ଜନ୍ମ ପରେ 78, 79, 80 ମସିହା ବେଳକୁ ଆମର ଗୋଟେ ଥିଲା ଚାଟଶାଳୀ ଭୁବନ ସହରରେ। ବାସୁଦେବ ବେହେରା, ବୁଲା ବେହେରା ପାଠଶାଳୀରେ ମୁଁ ପାଠ ପଢ଼ିଛି। ମୋର ପ୍ରଥମ ଆଦ୍ୟ ଗୁରୁ ହେଉଛନ୍ତି ବାସୁଦେବ ବେହେରା, ବୁଲା ବେହେରା। ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ତାପରେ ଭୁବନ ବଡ଼ହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଥମ ସପ୍ତମ, ଭୁବନ ହାଇସ୍କୁଲରୁ ଅଷ୍ଟମ, ନବମ, ଦଶମ, ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଡିଗ୍ରୀ ଗ୍ରାଜୁଏଟ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସାହିତ୍ୟରେ ଓ ନନ୍ଦିନୀ ଶତପଥୀଙ୍କ ଅବଦାନ ଉପରେ ଗବେଷଣା କରି ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁଙ୍କ ଅଣ୍ଡରରେ ଡକ୍ଟରେଟ୍ ପ୍ରାପ୍ତ ଏବଂ ସମ୍ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସାହିତ୍ୟର କବି କାଳୀଚରଣ ପାଣିଗ୍ରାହୀ ଓ ଗୁଜୁରାଟ ସାହିତ୍ୟର କବି ନରେନ୍ଦ୍ର ମୋଦୀଙ୍କ କାବ୍ୟ ଜଗତ ଏକ ଅଧ୍ୟୟନ ପ୍ରସଙ୍ଗରେ ଉଚ୍ଚତର ଗବେଷଣା ପୋଷ୍ଟ ଡକ୍ଟରାଲ ଡକ୍ଟର ବିଲିଟି ପ୍ରୟାସ। ମୁଁ ଆଜି ପବିତ୍ର ଗୁରୁ ଦିବସରେ ମୁଁ ଏତିକି କହୁଛି ଯେ ଜଣେ ସମାଜରେ ଅଧ୍ୟାପକ, ସାହିତ୍ୟିକ ଓ ଗବେଷକ ଭାବରେ ଡକ୍ଟର ସୁଭାଷ ନାୟକ ପ୍ରତିପାଦିତ ହୋଇଛନ୍ତି। ତାହା ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ମୋ ଗୁରୁଜନମାନଙ୍କ ଆଶୀର୍ବାଦ, ମୋର ସମସ୍ତ ଶିକ୍ଷକ ବନ୍ଧୁଙ୍କ ଆଶୀର୍ବାଦ। ଆଜି କର୍ମମୟ ଜୀବନରେ ମୁଁ ଢେଙ୍କାନାଳସ୍ଥ ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜରେ 2 ବର୍ଷ, 3 ବର୍ଷ ସେଠି ପ୍ଲସ୍ ଟୁ ଉଚ୍ଚ ମାଧ୍ୟମିକ ପଢ଼ିଲା ପରେ ଓଡ଼ିଆ ଭାଷା ସାହିତ୍ୟରେ କଟକର ଟାଙ୍ଗିସ୍ଥ ଟେଟ୍ରାହାଡ଼ନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଟେଟ୍ରାହାଡ଼ନ ଜୁନିୟର କଲେଜରେ ଓଡ଼ିଆ ଅଧ୍ୟାପକ ଭାବେ ଯୋଗଦେଲି ଏବଂ ପରେ ଟେଟ୍ରାହାଡ଼ନ ଏକ ଗ୍ରୁପ୍ ଆମର ରେଶମା ସାଇନ୍ସ କଲେଜର ପ୍ରିନ୍ସିପାଲ ଏବଂ ଟେଟ୍ରାହାଡ଼ନ ଗ୍ରୁପ୍ର ତ୍ରିଦେବ ଡିଗ୍ରୀ କଲେଜ ଭାଇସ୍ ପ୍ରିନ୍ସିପାଲ ଓ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ତା ସହିତ ମୁଁ ଏତିକି ଧନ୍ୟବାଦ ଦେବି ମୋ ଜୀବନର କର୍ମଗୁରୁ ଅଧ୍ୟାପକ ତ୍ରିଦେବ ବେହେରାଙ୍କୁ ଯେ ଓଡ଼ିଶା ଶିକ୍ଷା ଜଗତରେ ତାଙ୍କର ଏକ ପରିଚୟ ନା। ସେ ଟେଟ୍ରାହାଡ଼ନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ କରି ଯେ ଟେଟ୍ରାହାଡ଼ନ higher secondary school, ଟେଟ୍ରାହାଡ଼ନ women's higher secondary school, ଟେଟ୍ରାହାଡ଼ନ residential medical and engineering coaching, NEET and JEE କରିପାରିଛନ୍ତି। ମୋତେ ସେ ଗୋଟେ ବଡ଼ ପରିଚୟ ଦେଇଛନ୍ତି। ବାପା ମା ଜନ୍ମ ଦେଲା ପରେ, ଶିକ୍ଷା ଗ୍ରହଣ କଲା ପରେ କର୍ମକ୍ଷେତ୍ରରେ ଅଧ୍ୟାପକ ତ୍ରିଦେବ ସାର୍ ମୋ ପାଇଁ ଗୋଟେ ବଡ଼ ପରିଚୟ ଦେଇପାରିଛନ୍ତି। ସେଥିପାଇଁ ଆଜି ଭଳିଆ ଗୁରୁ ଦିବସରେ ମୁଁ ତାଙ୍କ ପାଖରେ ଚିରଋଣୀ। ଗୁରୁ, ମୋର ଆଦ୍ୟ ଗୁରୁ ବାସୁଦେବ ବେହେରା, ବୁଲା ବେହେରା ଏବଂ ପ୍ରାନ୍ତରେ ପରିଶେଷରେ ମଧ୍ୟ ମୋର ଗୁରୁ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁ। ତା ଭିତରେ ଅନେକ ପ୍ରାଥମିକ, ମାଧ୍ୟମିକ, ହାଇସ୍କୁଲ, ଉଚ୍ଚ ମାଧ୍ୟମିକ, କଲେଜ, ୟୁନିଭର୍ସିଟିରେ ବହୁତ ଗୁରୁ ଆସିଛନ୍ତି। ବଡ଼ ସୌଭାଗ୍ୟର କଥା, ମୁଁ ମଧ୍ୟ ଅନେକ ପିଲାଙ୍କର ଗୁରୁ ହେଇ ନିଜକୁ ଧନ୍ୟ ମନେ କରିଛି। ସେ ପ୍ଲସ୍ ଟୁ ଲେବୁଲ୍ ହଉ, ପ୍ଲସ୍ ଥ୍ରୀ ଡିଗ୍ରୀ ଲେବୁଲ୍ ହଉ, ଯେକୌଣସି ପାଠ ଶିକ୍ଷାଦାନ ଦେଇ ମଧ୍ୟ ରହିପାରିଛି। ମୁଁ ଗୋଟେ ଖାଲି ଶିକ୍ଷକ ନୁହେଁ, ଜଣେ ପ୍ରଶାସକ ଭାବରେ ମଧ୍ୟ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ଭାବରେ ମଧ୍ୟ କାମ କରି ଓଡ଼ିଶା ଶିକ୍ଷା ଜଗତରେ ସୁନାମ ଅର୍ଜନ କରିଛି। ଏବଂ ଖାଲି ଯେ ଏତିକି ନୁହେଁ, ମୋର 43ଟା ଗବେଷଣା ପତ୍ର ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି ଏବଂ 15ଟି ସାହିତ୍ୟ ପୁସ୍ତକ ମଧ୍ୟ ମୋର ରହିଛି ଓଡ଼ିଆ ସାହିତ୍ୟରେ ଏବଂ 50ଟା ଗବେଷଣା ପତ୍ର ସହିତ ସେମିନାର ମଧ୍ୟ ଆଟେଣ୍ଡ କରିଛି। ଏ ମୋର ଗୋଟିଏ କ୍ରେଡ଼ିଟ୍ ମୋ ଲାଇଫ୍ର ଅଧ୍ୟାପକ, ସାହିତ୍ୟ ଗବେଷକ ଭାବରେ। ଆଜିର ଗୁରୁ ଦିବସରେ ମୁଁ ମୋର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ଦେଉଛି, ସେମାନେ ସମାଜରେ ବଡ଼ ମଣିଷ ହୋଇ ମା ମାଟି ମଣିଷ ସେବା କରନ୍ତି। ନିଜ ଜନ୍ମ ମାଟି, ନିଜ ମା ଗର୍ଭଧାରିଣୀ ମା ଏବଂ ମଣିଷ, ସମଗ୍ର ମାନବ ଜାତିର ସେବା କରିବା ପାଇଁ ମୁଁ ଆଜିର ଦିନରେ ମୋ ଶିକ୍ଷକମାନଙ୍କୁ ଆହ୍ୱାନ ଦେଉଛି।